ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମୁର୍ଲିପାଲିର ପ୍ରତିଷ୍ଠାତା ତଥା 19 ଖଣ୍ଡ ମୌଜାର ଗାନ୍ଧୀ ଭାବରେ ପରିଚିତ ସ୍ୱର୍ଗତ ଭାସ୍କର ପ୍ରଧାନଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଗତ ମଙ୍ଗଳବାର ଦିନ ବିଦ୍ୟାଳୟ ପରିସରରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ଅଞ୍ଚଳର ଶିକ୍ଷାପ୍ରେମୀ ଅଧ୍ୟାପକ ଅଧ୍ୟାପିକା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପଣ୍ଡିତ ରଥ ମହାଶୟ ମନ୍ତ୍ରଧ୍ୱନି ଓ ଦୀପ ପ୍ରଜ୍ୱଳନ କରି ମୂର୍ତ୍ତି ପୂଜନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ନେପାଳ ବାରିକ, ବେଣୁଧର ଦେହେରୀ, ବିଦ୍ୟାଳୟ ସଭାପତି ବ୍ରଜକିଶୋର ପ୍ରଧାନ, ରେମ୍ତା ସରପଞ୍ଚ ପ୍ରଫୁଲ୍ଲ ସିଂ, ସମିତି ସଭ୍ୟ ମୋହିତ ପୁଟା, ପୁରାତନ ଛାତ୍ର କୃଷ୍ଣଚନ୍ଦ୍ର ସାହୁ, ସୁମତି ବିଶ୍ୱାଳ, ଜଗବନ୍ଧୁ ସାହା, ନରେଶ ପ୍ରଧାନ, ଜୟନ୍ତ ପ୍ରଧାନ, ବୋଧରାମ ପ୍ରଧାନ, ସରୋଜ ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ପ୍ରଧାନଙ୍କ ସ୍ମୃତିଚାରଣ କରିଥିଲେ। ଏହି ଉପଲକ୍ଷେ ଏକ କୁଇଜ୍ ଓ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଇଣ୍ଟରନେଟ୍ ଆଶୀର୍ବାଦ ନା ଅଭିଶାପ ସନ୍ଦର୍ଭରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ପ୍ରତୀକ ହୋତା ପ୍ରଥମ, ସୁମିଶା ଦ୍ୱିତୀୟ ଓ ସୁରୁଚି ଖମାରୀ ତୃତୀୟ ସ୍ଥାନ ହାସଲ କରିଥିଲେ। ସେହିପରି କୁଇଜ୍ ପ୍ରତିଯୋଗିତାରେ ପ୍ରତୀକ ହୋତା ତୁଷାର ସାହା, ସତ୍ୟମ ବିଶ୍ୱାଳ ପ୍ରଥମ, ସୁମିଶା, ସୁରୁଚି ଖମାରୀ, ଶିବାନୀ ବେହେରା ଦ୍ୱିତୀୟ ଓ ଦୀପା ଡନସନା, ମଞ୍ଜୁଲତା ଗୌଡ଼, ରଶ୍ମିତା ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବିଜୟୀ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅଧ୍ୟାପକ ଏକେଶ ପ୍ରଧାନ, ସୁବଲ ବେହେରାଙ୍କ ସହ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀଗଣ ଏହି ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ।